ଭିଜିଲାନ୍ସ ଜାଲରେ ଓପିଏଚ୍ଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନର ଡିଜିଏମ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଘରେ ଚଢ଼ାଉ। ରେଡ୍ ବେଳେ ଛାନିଆରେ ପଡ଼ୋଶୀଙ୍କ ଛାତକୁ ଫିଙ୍ଗିଦେଲେ 10 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗ, ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ସହ ପୁଳା ପୁଳା ଗହଣା ଓ ସମ୍ପତ୍ତି ଜବତ। କୋଟିଏ ଟଙ୍କାର ଅଧିକ ଟଙ୍କାର ଜମିକୁ ନିଜ ସ୍ତ୍ରୀକୁ ବିକ୍ରି କରିଥିଲେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ କାର୍ଯ୍ୟାଳୟ ସରକାରୀ ବାସଭବନ ଭୁବନେଶ୍ୱର ସ୍ଥିତ ଘର ସମେତ 10ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠଧାମରେ ପୁଲିସ ଛାଉଣୀ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଶ୍ରମର ହେଉଛି ମାପଚୁପ। ଯାଞ୍ଚ ବେଳେ ସେବାଶ୍ରମରେ ଗୁପ୍ତ ଘର ଠାବ, ବିଦେଶୀ ଭକ୍ତଙ୍କ ରହିବା ପାଇଁ ଥିଲା ସ୍ୱତନ୍ତ୍ର ବ୍ୟବସ୍ଥା, ଆଖପାଖ ଅଞ୍ଚଳବାସୀଙ୍କୁ ପ୍ରବେଶ ଥିଲା ନିଷେଧ, ଗାୟବ ଅଛନ୍ତି ଆତ୍ମଘୋଷିତ ଭଗବାନ। ସମ୍ବଲପୁର ନାକଟି ଦେଉଳ ରେଞ୍ଜ ବୁର୍ମାଲ ଜଙ୍ଗଲରେ 3ଟି ହାତୀ ମୃତ୍ୟୁ ଘଟଣା। ଘଟଣାସ୍ଥଳକୁ ଯାଇ 24 ଘଣ୍ଟାରେ ତଦନ୍ତ ରିପୋର୍ଟ ଦେବାକୁ ସିସିଏଫ୍ ଓ ଆର୍ସିସିଏଫ୍କୁ ନିର୍ଦ୍ଦେଶ ଦେଲେ ପିସିସିଏଫ୍। ହାତୀ ମୃତ୍ୟୁ ଘଟଣାରେ ଉଭୟ ବନ ଓ ବିଦ୍ୟୁତ୍ ବିଭାଗର ତ୍ରୁଟି। ସେପଟେ ହାତୀ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କହିଲେ ହାତୀ ମୃତ୍ୟୁ ହେବା ଆଦୌ ଉଚିତ ନୁହେଁ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ନଭେମ୍ବର 20 ତାରିଖରେ ଝାଡ଼ଖଣ୍ଡରେ 38 ଆସନରେ ଭୋଟ ହେବାକୁ ଥିବାବେଳେ ମହାରାଷ୍ଟ୍ରରେ 288 ଆସନରେ ପଡ଼ିବ ଭୋଟ। ଧୂଆଁଦାର ପ୍ରଚାର କରି ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ଜିଣିବାକୁ ସମସ୍ତ ରାଜନୈତିକ ଦଳର ଉଦ୍ୟମ। ସେପଟେ ଧର୍ମେନ୍ଦ୍ର କହିଲେ ଝାଡ଼ଖଣ୍ଡରେ ଏଥର ପରିବର୍ତ୍ତନ ନିଶ୍ଚିତ। ଦିଲ୍ଲୀରେ ଭୟଙ୍କର ସ୍ତରରେ ବାୟୁର ମାନ, ବାୟୁ ପ୍ରଦୂଷଣ ମାମଲାରେ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। GRAP-4 ଲାଗୁ କରିବା ପାଇଁ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ନବମ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ଲାଇନ୍ରେ ହେବ ସବୁ କ୍ଲାସ୍, କେବଳ ସ୍କୁଲକୁ ଯାଇ ପାଠ ପଢ଼ିବେ 10ମ ଓ 12ମ ଛାତ୍ରଛାତ୍ରୀ। ଏପଟେ ଦୁଇଦିନିଆ ବ୍ରାଜିଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19ତମ G20 ସମ୍ମିଳନୀରେ ହେବେ ସାମିଲ। ମୋଦି ମୋଦି ନାରାରେ କମ୍ପିଲା ରିଓ ଡି ଜେନେରିଓ ବିମାନ ବନ୍ଦର। ବେଦମନ୍ତ୍ର ଉଚ୍ଚାରଣ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।